ପରୀକ୍ଷା ପାଇଁ ସଜବାଜ ସରିଲାଣି, ଆଉ ଏକ୍ଜାମିନେସନ୍ ଅର୍ଜେଣ୍ଟ ଚିଠି ଆସିଛି ସିସିଟିଭି କ୍ୟାମେରା ଉପରେ। ଏକ୍ଜାମିନେସନ୍ ଅର୍ଜେଣ୍ଟ ଚିଠି ଦେଖନ୍ତୁ ଇ ଡେସ୍ପାଚ୍ରେ। ତେଣୁ ଏଇ 13 ତାରିଖ ଏପ୍ରିଲରେ ଆସିଛି, ଦେଖନ୍ତୁ। ଏ ଚିଠିଟି ଆସିଛି କଣ୍ଟ୍ରୋଲର୍ ଅଫ୍ ଏକ୍ଜାମିନେସନ୍ସର, ଏବଂ କଣ୍ଟ୍ରୋଲର୍ ଅଫ୍ ଏକ୍ଜାମିନେସନ୍ଙ୍କ ପାଖରୁ ଏଇ ଅଲ୍ ପ୍ରିନ୍ସିପାଲ୍ ହେଡ଼୍ମାଷ୍ଟର୍ସ ହେଡ଼୍ମିଷ୍ଟ୍ରେସ୍ ଅଲ୍ ଏକ୍ଜାମିନେସନ୍ ସେଣ୍ଟର ସବ୍ ସେଣ୍ଟର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ସବୁକୁ ଚିଠି ଆସିଛି। କ'ଣ ନା, ଏନ୍ସ୍ୟୋରିଂ ଫଙ୍କସନିଂ ଅଫ୍ ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ଯେମିତି ଫଙ୍କସନ୍ କରୁଥିବ, ଚାଲୁଥିବ ସେଣ୍ଟରେ, ଏକ୍ଜାମିନେସନ୍ ସେଣ୍ଟରେ, ସବ୍ ସେଣ୍ଟରେ, ଇଏମ୍ଏଚ୍ ମାନେ ହବ୍ରେ, ତେଣୁ ଆନୁଆଲ୍ ଏଚ୍ଏସ୍ ଏକ୍ଜାମିନେସନ୍ ପାଇଁ। ଓକେ, ତ କ'ଣ ଆସିଛି ସେ ଚିଠି? ସେ ଚିଠି ଆସିଛି ଯେ ଏଇ ସିସିଟିଭି କ୍ୟାମେରା, ଯେଉଁ କଥା କହିଥିଲେ ସିସିଟିଭି କ୍ୟାମେରା, ଇନ୍ ଏକ୍ଜାମିନେସନ୍ ରୁମ୍ରେ, ଏକ୍ଜାମିନେସନ୍ ହଲ୍ରେ, ୟୋର୍ ଏକ୍ଜାମିନେସନ୍ ସେଣ୍ଟର୍ରେ, ସବ୍ ସେଣ୍ଟର୍ରେ, ଯେଉଁ ମ୍ୟାନେଜମେଣ୍ଟ ହବ୍ରେ, କ'ଣ ନା 18 ତାରିଖ ସୁଦ୍ଧା, ଏପ୍ରିଲ 18 ତାରିଖ ସୁଦ୍ଧା ଯେମିତି ଭାବରେ ଭଲ ଭାବରେ ଲାଗିଯାଏ, ଯଦି କେଉଁଠି ଲାଗି ନଥିବ ତାହେଲେ ଆକ୍ସନ୍ ହେବ। ଓକେ, ଦ ପ୍ରିନ୍ସିପାଲ୍ସ ହେଡ଼୍ମାଷ୍ଟର୍ସ ହାୟର୍ ସେକେଣ୍ଡାରୀ ସ୍କୁଲ କଲେଜ ହୁ ହାଭ୍ ନଟ୍ ୟେଟ୍ ଇନଷ୍ଟଲ୍, ଯେଉଁମାନେ ସିସିଟିଭି କ୍ୟାମେରା ଇନଷ୍ଟଲ୍ ଏପର୍ଯ୍ୟନ୍ତ କରିନାହାନ୍ତି ରୁମ୍ରେ ହଲ୍ରେ, ଏପର୍ଯ୍ୟନ୍ତ ବି କରିନାହାନ୍ତି, ସେମାନଙ୍କୁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ ଦିଆଯାଇଛି ଏଇଠି, ତେ ଇମିଡ଼ିଏଟଲି ରିପୋର୍ଟ କରିବା ପାଇଁ। ଓକେ, ତେଣୁ ଫର୍ନିସ୍ କରନ୍ତୁ, ଏବଂ ସିସିଟିଭି କ୍ୟାମେରା କେମିତି ଲାଗିଛି, ଫଙ୍କସନ୍ କରୁଛି ନା ନାହିଁ, ସବୁକିଛି ସାମ୍ସ ଇ ସ୍ପେସ୍ରେ ଅପଲୋଡ଼ କରନ୍ତୁ ଲାଟେଷ୍ଟ ବାଇ 18 ଏପ୍ରିଲ 2022। ଫେଲିଙ୍ଗ ହୁଇଚ୍, ଯଦି ଏହା ନ କରିବେ ତାହେଲେ ମ୍ୟାଟର୍ ସାଲ୍ ବି ବ୍ରଟ୍ ଟୁ ଦ ନୋଟିସ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ, ସରକାରଙ୍କ ଆଗରେ ମ୍ୟାଟର୍ ବା ଏଇ ଯେଉଁ କଥାଟି ଆଲୋଚନା ହେବ, ଏବଂ କ'ଣ ବି ହେଇପାରେ। ତେଣୁ ଏଇଟା କଡ଼ାକଡ଼ି ଚିଠି ଆସିଛି ସିସିଟିଭି କ୍ୟାମେରା ପାଇଁ, ଯେଉଁଟାକି ବହୁତ ଅର୍ଜେଣ୍ଟ ବୋଲି ଲେଖାହେଇଛି। ଦିସ୍ ମେ ବି ଟ୍ରିଟେଡ୍ ଏଜ୍ ମୋଷ୍ଟ ଅର୍ଜେଣ୍ଟ, ପିଲାମାନେ ମନ ଦେଇ ପଢ଼ୁଥାନ୍ତୁ, କାହିଁକିନା ସିସିଟିଭି କ୍ୟାମେରା ଲାଗିବ, ଚକା ଆଖି ସବୁ ଦେଖିବ, ତେଣୁ ସମସ୍ତେ ପଢ଼ିବା ଦରକାର, ମନ ଦେଇ ପଢ଼ି, ଏବଂ ସବୁକିଛି ହେବ, ଭଲ ହେବ, ଯାହା ବି ହେବ ଭଲ ହେବ, ଅନେଷ୍ଟରେ ସାଧୁତା ଉପାୟରେ ଏଇ ପରୀକ୍ଷାଟି ହେବ। ଥ୍ୟାଙ୍କ ୟୁ ଭେରି ମଚ୍। ଯଦି ଭଲ ଲାଗିଛି ସମସ୍ତଙ୍କୁ ଏଇ ଖବରଟି ପହଞ୍ଚାଇ ଦେବେ, ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।